ସଫଳତାର ପାଞ୍ଚଟି ଟ୍ରିକ୍, ସଫଳତାର ପାଞ୍ଚଟି ନିୟମ କହିବି। ସେ ପାଞ୍ଚଟି ନିୟମ ଯଦି ଆପଣ ଯଦି ମାନିଲେ ନା, ତାହେଲେ ସଫଳତା ହେବାକୁ କେହି ଅଟକେଇ ପାରିବେ ନାହିଁ, ସ୍ୱୟଂ ଭଗବାନ ବି ନୁହଁ। ଏଇଟା ଭଗବାନ ନିଜେ ହିଁ କହିଛନ୍ତି, ଶ୍ରୀକୃଷ୍ଣ ନିଜେ ହିଁ କହିଛନ୍ତି, ସଫଳତା ହେବାକୁ କେହି ଅଟକେଇ ପାରିବେନି। ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଏତିକି ରିକ୍ୱେଷ୍ଟ ଅଛି କି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିଦିଅନ୍ତୁ ଆଉ ଲାଷ୍ଟରେ ୱାଚ୍ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିଦିଅନ୍ତୁ। ଆଉ ଭିଡ଼ିଓଟା ଭଲ ଲାଗିଥିଲେ ସେୟାର, କମେଣ୍ଟ କରନ୍ତୁ ପ୍ଲିଜ୍। ଆଉ ଲାଷ୍ଟରେ ୱାଚ୍ କରନ୍ତୁ। ପାଞ୍ଚ ନମ୍ବର, ପାଞ୍ଚଟା କହିବି ନିୟମ, ସେ ପାଞ୍ଚଟା ନିୟମ ଶୁଣନ୍ତୁ ପ୍ଲିଜ୍। ଲାଷ୍ଟଟା ତ ମୋଷ୍ଟ ଇମ୍ପୋର୍ଟାଣ୍ଟ, 5 ନମ୍ବର। ଆଉ ପ୍ରଥମ, ଡେରି ନ କରି ଷ୍ଟାର୍ଟ କରିବା। ପ୍ରଥମ ନିୟମ କ'ଣ? ପ୍ରଥମ ନିୟମ ଏଇଆ ଯେ ସ୍ପଷ୍ଟ ଲକ୍ଷ୍ୟ ନିୟନ୍ତ୍ରଣ, ସ୍ପଷ୍ଟ ଲକ୍ଷ୍ୟ ନିୟନ୍ତ୍ରଣ କରନ୍ତୁ। ସଫଳତା ପାଇଁ ଏକ ଦୃଢ଼ ଲକ୍ଷ୍ୟ ରଖିବା ଅତି ଆବଶ୍ୟକ। ଏହି ଲକ୍ଷ୍ୟର କିଛି ସ୍ପଷ୍ଟ ଓ ସମୟ ସୀମିତ ହେବା ଦରକାର। ଯଦି ଆପଣ ଜାଣିଥିବେ ଯେ ମୁଁ କ'ଣ କରିବାକୁ ଚାହେଁ, ତେବେ ସେଥିପ୍ରତି ଉତ୍ସାହିତ ଓ ଦୃଢ଼ କରି ରହିବେ। ସେକେଣ୍ଡ ନିୟମଟା କ'ଣ? ପ୍ରତିଦିନ ଅଭ୍ୟାସ ଓ କଠିନ ମେହନତ। ସେକେଣ୍ଡ ତା ଉଦାହରଣ କ'ଣ? ଉଦାହରଣ କହୁଛି, ଯେଉଁ ସମସ୍ତେ ସଫଳ ହୁଏ, ସେମାନେ ପ୍ରତିଦିନ ଅଭ୍ୟାସ କରନ୍ତି। ସେହି ଅଭ୍ୟାସ ଚାଲିଥାଏ, ସେଗୁଡ଼ିକୁ କେବେ ବି ସ୍ଥଗିତ କରାଯାଏ ନାହିଁ। ସେମାନେ ସେହି ସମୟକୁ ସମ୍ପୂର୍ଣ୍ଣ ଭାବେ ପ୍ରତିଷ୍ଠିତ କରିବା ପାଇଁ ଉଦ୍ୟୋଗ କରନ୍ତି। ବୁଝିଲେ? ଥାର୍ଡ ନମ୍ବର, ଥାର୍ଡରେ ହେଲା ଦୃଢ଼ ଆତ୍ମବିଶ୍ୱାସ ରଖନ୍ତୁ। ନିଜର ଆତ୍ମବିଶ୍ୱାସ ନଥିଲେ କୌଣସି କାର୍ଯ୍ୟ ସଫଳ ହୋଇପାରିବ ନାହିଁ। ତାର ଉଦାହରଣ କ'ଣ? ସଫଳତାର ଆତ୍ମତା ପାଇଁ ଆତ୍ମବିଶ୍ୱାସ ଅତି ଆବଶ୍ୟକ। ଯଦି ଆପଣ ଆପଣଙ୍କୁ ଏହି କ୍ଷେତ୍ରରେ କ୍ଷମତା ଓ ସମ ଅସମର୍ଥ ସମର୍ଥ ଦେଖିବେ, ତେବେ ସଫଳତା ଆପଣଙ୍କୁ ସହଜରେ ମିଳିପାରିବ। ବୁଝିପାରିଲେ? ଆଉ ଫୋର୍, ଏପର୍ଯ୍ୟନ୍ତ ଯଦି ୱାଚ୍ କଲେଣି ତ ଫାଇଭ୍ ତ ଶୁଣିକି ଯିବେ ନା? ଆଉ ଫାଇଭ୍ ଶୁଣନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଲାଷ୍ଟଟା। ଆଉ ସ୍କିପ୍ କରିବେନି, ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇଟା କ'ଣ କହିବି ଜାଣିବି, ବୁଝିପାରିବି। ଆଉ ଲାଷ୍ଟରେ ଯେଉଁଟା କହିବି, ଲାଷ୍ଟରେ କିଛି କଥା କହିବି, ଯେଉଁ କଥା ମୋଷ୍ଟ ଇମ୍ପୋର୍ଟାଣ୍ଟ, ମାନିବା। ନ ମାନିଲେ ଏ ନିୟମ ତ ମାନିପାରିବେନି ନା। ଚାଲନ୍ତୁ ଷ୍ଟାର୍ଟ କରିବା। ଚାଲନ୍ତୁ, ଫୋର୍ ନମ୍ବରଟା, ଫୋର୍ ନମ୍ବର ନିୟମ କ'ଣ? 4 ନମ୍ବର ନିୟମ, ଶିକ୍ଷା ଓ ଅନୁଭବ। ବୁଝିପାରିଲେ? ଦିମାଗ କରିଦିଅ। ହଁ, ସ୍କିଲ୍, ସ୍କିଲ୍ ମେନ୍। ଶିକ୍ଷା ଓ ଅନୁଭବ। ଗୋଟେ ସଫଳତା ହେବାକୁ ଶିକ୍ଷା ନିହାତି ଦରକାର ନା? ଶିକ୍ଷା ଓ ଅନୁଭବ ଉପରେ ଉଦାହରଣ ଟିକେ। ସଫଳତା ପାଇଁ ଆପଣଙ୍କୁ ନିଜର ଅନୁଭବ ଓ ଶିକ୍ଷାରୁ ପ୍ରେରଣା ମିଳିବା ଦରକାର। ଯେପରିକି ଏକ ପୁସ୍ତକ ପଢ଼ିବା, କେହି କିଛି ଶିକ୍ଷା ଦେବା ଓ ଅନ୍ୟମାନେ ଯାହା କରନ୍ତି, ସେମାନଙ୍କର ଅଭିଜ୍ଞତା ଓ ସୁଗନ୍ଧ ଅନୁଭବ ପ୍ରତିଷ୍ଠିତ କରିବା। ବୁଝିପାରିଲେ? ଶିକ୍ଷା ଓ ଅନୁଭବର ହେଉଛି ପରିସ୍ଥିତିର ସମ୍ବଳ କରନ୍ତୁ। ଉଦାହରଣ କ'ଣ? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇଟା ଯେଉଁ କହିଲି, ପରିସ୍ଥିତିର ସମ୍ବଳ କରନ୍ତୁ। କିଛି ଲୋକ ଏ ଜାଗାରୁ ଚାଲିଯାଆନ୍ତି, ଏ ଜାଗାକୁ ପହଞ୍ଚି ପାରନ୍ତିନି ନା, କନସିଷ୍ଟାଣ୍ଟ ନାହିଁ ନା। କନସିଷ୍ଟାଣ୍ଟ ଯାହାର ଥିବ, ଏପର୍ଯ୍ୟନ୍ତ ଆସିବେ। ପରିସ୍ଥିତିକୁ ସମ୍ବଳ ରଖନ୍ତୁ, ମାନେ ଯେକୌଣସି ପରିସ୍ଥିତି ଆସିଥାଉ, ସେ ପରିସ୍ଥିତିକୁ ସାମ୍ନା କରିବା ଦରକାର। ଉଦାହରଣ କ'ଣ ରହିଛି? ସଫଳତା ପାଇଁ ପରିସ୍ଥିତିକୁ ସମ୍ବଳ କରିବା ଅତି ଆବଶ୍ୟକ। ଆପଣଙ୍କ ଯଦି ପରିସ୍ଥିତିକୁ ସମ୍ବଳ କରି ଆପଣଙ୍କର ଲକ୍ଷ୍ୟ ସାଧନ କରିପାରିବେ, ତେବେ ସଫଳତା ଆପଣଙ୍କର ହାତରେ ଥିବ। ବୁଝିପାରିଲେ? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଉ କଥା ଗୋଟିଏ ଉଦାହରଣରେ ହେଲା। ଏହି ଶିକ୍ଷାମୂଳକ ଧାରଣା ଗୁଡ଼ିକୁ ଏକ ସାଧାରଣ କଥା ଦ୍ୱାରା ସହଜରେ ବ୍ୟାଖ୍ୟା କରାଯାଇ ଯିବା କି କିଛି କଥା ଅଛି କି କଥା ଶୁଣି ଦେଇ ଯାଆନ୍ତୁ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି। ନମୁନା: ଆପଣଙ୍କର ଏକ ପ୍ରିୟ କ୍ଷେତ୍ରର ଦୃଢ଼ ଅଭ୍ୟାସ କରିଥିବା ଲୋକଙ୍କ ଉଦାହରଣ ଦେଖିବା। ସେମାନେ ଏକ ଦୃଢ଼ ଲକ୍ଷ୍ୟ ସେଟ୍ କରିଥିଲେ ଏବଂ ପ୍ରତିଦିନ ଏହା ପାଇଁ କଠିନ ପ୍ରୟାସ କରୁଥିଲେ। ଅନେକ ସମୟ ପରେ ସେମାନେ ସଫଳ ହେଲେ। ଯଦି ଆପଣଙ୍କୁ ଏହି ପାଠ ଆଦାନ ଆଦାନ କରାଯାଏ, ତେବେ ଏହି ସାଧାରଣ ଧାରଣା ଗୁଡ଼ିକୁ ଆପଣଙ୍କ ଦିନ ପରେ ଆପଣଙ୍କୁ ଅନୁଭବ କରିବେ ଏବଂ ସଫଳତା ଆପଣଙ୍କର ହାତରେ ହେବ। ବୁଝିପାରିଲେ? ଏ କିଛି କଥା ଥିଲା। ଯଦି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ମୋ ଫାଷ୍ଟ ଲାଷ୍ଟ ସରି ଦେଖିଥିବେ, ମୁଁ ଧନ୍ୟବାଦ। ରିକ୍ୱେଷ୍ଟ, ସବସ୍କ୍ରାଇବ୍, ବେଲ୍ ଆଇକନ୍ କରିଦିଅନ୍ତୁ ପ୍ଲିଜ୍। ଅଧିକ ମାତ୍ର ସେୟାର କରିଦିଅନ୍ତୁ। ରହୁଛି, ନମସ୍କାର।